ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ମୋ ଚ୍ୟାନେଲକୁ। ଚାଲନ୍ତୁ, ଆଜି କିଛି ନ୍ୟୁଜ୍ ଦୁନିଆର ଲାଟେଷ୍ଟ ଖବର ଉପରେ ନଜର ପକାଇବା। ହଁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିବାକୁ ଚାହୁଁଛନ୍ତି କି ଆମର ଅଲିଉଡ୍ ଇଣ୍ଡଷ୍ଟ୍ରିର ହିରୋଇନ୍ ମାନେ କେତେ ପଇସା ଇନକମ୍ କରନ୍ତି? ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଆଉ ତାଙ୍କର ସମ୍ପତ୍ତି କେତେ? ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବରେ ଜାଣିପାରିବେ। ଫାଷ୍ଟ ଲିଷ୍ଟରେ ଅର୍ଚ୍ଚିତା ସାହୁ। ଅଲିଉଡ୍ ଇଣ୍ଡଷ୍ଟ୍ରିଜରେ ଫିଲ୍ମ I love ମୁଭିରୁ ନିଜ କ୍ୟାରିୟର ଆରମ୍ଭ କରିଥିଲେ। 2005 ମସିହାରେ ସେ ଅଲିଉଡ୍ ଇଣ୍ଡଷ୍ଟ୍ରି ଡେବ୍ୟୁ କରିଥିଲେ। ଅର୍ଚ୍ଚିତା ସାହୁ ଗୋଟେ ମୁଭି କରିବା ପାଇଁ 7ରୁ 10 ଲକ୍ଷ ଚାର୍ଜ କରିଥାନ୍ତି ଓ ଅନ୍ୟାନ୍ୟ ବ୍ରାଣ୍ଡ ପ୍ରମୋସନ୍ କରି ଲକ୍ଷାଧିକ ଟଙ୍କା ଇନକମ୍ କରନ୍ତି। ଆମର ସେକେଣ୍ଡ ଲିଷ୍ଟରେ ଆସୁଛନ୍ତି ରଚନା ବାନାର୍ଜୀ, ଯିଏକି 1993 ମସିହାରେ ଦାନ ପ୍ରତିଦାନ ମୁଭିରୁ ନିଜ କ୍ୟାରିୟର ଡେବ୍ୟୁ କରିଥିଲେ। ରଚନା ବାନାର୍ଜୀ 1993 ମସିହାରୁ 2002 ପର୍ଯ୍ୟନ୍ତ 3 ଲକ୍ଷରୁ 5 ଲକ୍ଷ ଟଙ୍କା ଚାର୍ଜ କରନ୍ତି। ବେଙ୍ଗଲୀ ମୁଭିରେ 14 ଲକ୍ଷରୁ 18 ଲକ୍ଷ ଟଙ୍କା ଚାର୍ଜ କରିଥାନ୍ତି ଓ ଅନ୍ୟାନ୍ୟ ବ୍ରାଣ୍ଡ ପ୍ରମୋସନ୍ ମଧ୍ୟ କରନ୍ତି ଓ ଲକ୍ଷାଧିକ ଟଙ୍କା ଇନକମ୍ କରନ୍ତି। ଆମ ଲିଷ୍ଟରେ ଥାର୍ଡ଼ ନମ୍ବରରେ ଆସୁଛନ୍ତି ଅଲିଉଡ୍ କୁଇନ୍ ବର୍ଷା ପ୍ରିୟଦର୍ଶନୀ। ଅଲିଉଡ୍ କୁଇନ୍ ବର୍ଷା ପ୍ରିୟଦର୍ଶନୀ ଗୋଟେ ମୁଭି କରିବାକୁ 7 ଲକ୍ଷରୁ 10 ଲକ୍ଷ ଟଙ୍କା ଚାର୍ଜ କରିଥାନ୍ତି। ସେ ଜଣେ ଆଗଧାଡ଼ିର ଅଭିନେତ୍ରୀ ମଧ୍ୟ। ଆମ ଲିଷ୍ଟରେ ଚାରି ନମ୍ବରରେ ଆସୁଛନ୍ତି ଅପରାଜିତା ମହାନ୍ତି। 1980 ମସିହାରେ ସେ ଫିଲ୍ମ କ୍ୟାରିୟର ଆରମ୍ଭ କରିଥିଲେ। ସୀତା ଲଭ୍ କୁଶରୁ ସେ ନିଜ ଫିଲ୍ମ କ୍ୟାରିୟର ଡେବ୍ୟୁ କରିଥିଲେ। 1980 ମସିହାରୁ ସେ 2000 ମସିହା ପର୍ଯ୍ୟନ୍ତ 3 ଲକ୍ଷରୁ 5 ଲକ୍ଷ ଟଙ୍କା ଚାର୍ଜ କରନ୍ତି। କିନ୍ତୁ ଏବେକା ସମୟରେ ଗୋଟେ ମୁଭି କରିବା ପାଇଁ ସେ 8ରୁ 10 ଲକ୍ଷ ଟଙ୍କା ଚାର୍ଜ କରନ୍ତି ଓ ଅନ୍ୟାନ୍ୟ ବ୍ରାଣ୍ଡ ପ୍ରମୋସନ୍ କରି ଲକ୍ଷାଧିକ ଟଙ୍କା ଇନକମ୍ କରନ୍ତି। ଆମ ଲିଷ୍ଟରେ ପାଞ୍ଚ ନମ୍ବରରେ ଆସୁଛନ୍ତି ଦିବ୍ୟ ଲିପ୍ସା ମହାନ୍ତି। ସେ ଗୋଟେ ମୁଭି କରିବା ପାଇଁ 4ରୁ 7 ଲକ୍ଷ ଟଙ୍କା ଚାର୍ଜ କରିଥାନ୍ତି। ଆମ ଲିଷ୍ଟରେ ଛଅ ନମ୍ବରରେ ଆସୁଛନ୍ତି ଶିବାନୀ ସଙ୍ଗୀତା। ସେ ଜଣେ ଚାଇଲ୍ଡ ଆର୍ଟିଷ୍ଟ ଭାବରେ 2010 ମସିହାରେ ପହିଲି ରଜ ମୁଭିରୁ ନିଜ କ୍ୟାରିୟର ଡେବ୍ୟୁ କରିଥିଲେ। ବର୍ତ୍ତମାନ ସମୟରେ ସେ ଜଣେ ଆଗଧାଡ଼ିର ଅଭିନେତ୍ରୀ ମଧ୍ୟ। ସେ ଗୋଟେ ମୁଭି କରିବା ପାଇଁ 5 ଲକ୍ଷରୁ 8 ଲକ୍ଷ ଟଙ୍କା ଚାର୍ଜ କରିଥାନ୍ତି। ଆମ ଲିଷ୍ଟରେ ଛଅ ନମ୍ବରରେ ଆସୁଛନ୍ତି ଅନୁ ଚୌଧୁରୀ। ସେ ଶୁଭବେଳ ମୁଭିରୁ ନିଜ କ୍ୟାରିୟର ଡେବ୍ୟୁ କରିଥିଲେ। ସେ ଗୋଟେ ମୁଭି କରିବା ପାଇଁ 4ରୁ 6 ଲକ୍ଷ ଟଙ୍କା ଚାର୍ଜ କରିଥାନ୍ତି। ଆମ ଲିଷ୍ଟରେ ଆଠ ନମ୍ବରରେ ଆସୁଛନ୍ତି ଶୀତଲ ପାତ୍ର। ସେ ତାଙ୍କ ଫିଲ୍ମ କ୍ୟାରିୟର ଭଲ ପାଏ ତୋତେ ଶହେରୁ ଶହେ ମୁଭିରୁ ଆରମ୍ଭ କରିଥିଲେ। ସେ ଗୋଟେ ମୁଭି କରିବାକୁ 3ରୁ 5 ଲକ୍ଷ ଟଙ୍କା ଚାର୍ଜ କରିଥାନ୍ତି ଓ ଅନ୍ୟାନ୍ୟ ବ୍ରାଣ୍ଡ ପ୍ରମୋସନ୍ କରି ଲକ୍ଷାଧିକ ଟଙ୍କା ଇନକମ୍ କରନ୍ତି। ଆମ ଲିଷ୍ଟରେ ନଅ ନମ୍ବରରେ ଆସୁଛନ୍ତି ରିୟା ଦେ। ସେ ତାଙ୍କ ଫିଲ୍ମ କ୍ୟାରିୟର ପ୍ରେମ ଅଢ଼େଇ ଅକ୍ଷର ମୁଭିରୁ ଆରମ୍ଭ କରିଥିଲେ। ସେ ଗୋଟେ ମୁଭି କରିବା ପାଇଁ 4 ଲକ୍ଷରୁ 6 ଲକ୍ଷ ଟଙ୍କା ଚାର୍ଜ କରିଥାନ୍ତି। ଆମ ଲିଷ୍ଟରେ 10 ନମ୍ବରରେ ଆସୁଛନ୍ତି ଏଲିନା ସାମନ୍ତରାୟ। ସେ ଇସ୍କ ତୁହି ତୁ ମୁଭିରୁ ନିଜ କ୍ୟାରିୟର ଡେବ୍ୟୁ କରିଥିଲେ। ସେ ଗୋଟେ ରିଆଲିଟି ଶୋର ୱିନର ହେଇ ଫିଲ୍ମ କ୍ୟାରିୟରରେ ପାଦ ଦେଇଥିଲେ। ଏଲିନା ସାମନ୍ତରାୟ ଗୋଟେ ମୁଭି କରିବାକୁ 5 ଲକ୍ଷରୁ 7 ଲକ୍ଷ ଟଙ୍କା ଚାର୍ଜ କରିଥାନ୍ତି। ଏମିତି ଫିଲ୍ମ ଦୁନିଆର ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଜି ପାଇଁ ଏତିକି। ଜୟ ହିନ୍ଦ।